ଶକ୍ତିନଗର ପଡ଼ାଠାରେ 10 ଡିସିମିଲ୍ର ଜେନେରାଲ ପ୍ଲଟ୍ ଆମ ପାଖକୁ ଆସିଅଛି। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରପର୍ଟିଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରପର୍ଟି ବିକ୍ରି କରିବା ପାଇଁ ଚାହୁଁଥିଲେ ଆମ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଫ୍ରିରେ ଆପଣଙ୍କ ପ୍ରପର୍ଟିଜ୍ର ଆଡ଼ଭର୍ଟାଇଜ୍ କରିଦେବୁ ଓ ଯେଉଁ ବ୍ୟକ୍ତି ବିଶେଷ ପ୍ଲଟ୍ଟି କିଣିବା ପାଇଁ ଚାହୁଁଥାନ୍ତି ବିନା ବ୍ରୋକରେଜରେ ପ୍ରପର୍ଟି କିଣିବାରେ ଆମେ ତାଙ୍କୁ ସାହାଯ୍ୟ କରିବୁ। ଶକ୍ତିନଗର ପଡ଼ାରେ ଏ ପ୍ଲଟ୍ଟା ସିଓନ ପ୍ରାର୍ଥନା ଭବନ ସାମ୍ନାରେ ଅବସ୍ଥିତ। ପ୍ଲଟ୍ଠାରୁ ଗଭର୍ଣ୍ଣମେଣ୍ଟ କଲେଜ ବା ରିଜର୍ଭ ଛକ ମାତ୍ର 1 କିଲୋମିଟର ଥିବାବେଳେ ଡେଲି ମାର୍କେଟ 2 କିଲୋମିଟର ହେବ। ପ୍ଲଟ୍ଟି ବହୁତ ଭଲ ପରିବେଶ ଓ ରୋଡ଼ ଫ୍ରଣ୍ଟେଜ ମଧ୍ୟ ବହୁତ ଭଲ ଅଛି। ତେଣୁ ଡେରି ନ କରି ସ୍କ୍ରିନରେ ଦିଆଯାଇଥିବା ମୋବାଇଲ ନମ୍ବରରେ କଲ୍ କରନ୍ତୁ। ରାସ୍ତାର 3 ସାଇଡ଼ରେ ବାଡ଼ା ମଧ୍ୟ ହୋଇଅଛି। ଏପରି ଭଲ ଭଲ ପ୍ରପର୍ଟିଜ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।